ମୁଁ ତ ବହୁତ ଖୁସି ଅଛି ଜଗନ୍ନାଥ ମତେ ଦର୍ଶନ ଦେବାରୁ। ଛଅଟା ଅଧରେ ରୁଟି କରୁଥିଲି, ଭଗବାନ ମତେ ଦେଖାଦେଲେ ମୁଁ ଛାନିଆରେ ଡାକିଲି ଗାଁ ଲୋକଙ୍କୁ, ଆମ ଦିଅର ହରିକାକୁ ଡାକିଲି ଆସ ଜଗନ୍ନାଥ ଦେଖିବ ବୋଲି। ପୁରୀ ତ ଯାଇପାରିଲିନି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ମତେ ଆସି ଦେଖାଦେଲେ। ରଥଯାତ୍ରା ଯାଇପାରିଲିନି କି ଗୁଣ୍ଡିଚାକୁ କିଛି ଯାଇପାରିଲିନି ନା ସୁନାଭେଶରେ, ଜଗନ୍ନାଥ ଦେଖାଦେଲେ। ହଁ ହଁ ଭାବିଥିଲି, ଅନେକ ଥର ଭାବିଛି ଯିବା ପାଇଁ, ଡୋରି ଲାଗି ନଥିଲା, ଭଗବାନ ଆସି ନିଜେ ଦେଖାଦେଲେ। ମୋର ବହୁତ ବିଶ୍ୱାସ ଅଛି, ପ୍ରଭୁ ଗୋଟେ ପାଖକୁ ଆସିଛନ୍ତି ହେଲେ ବିଶ୍ୱାସ ହବନି କି? ବଡ ଠାକୁର ସିଏ ଜଗନ୍ନାଥଙ୍କର, ମୋର ବହୁତ ବିଶ୍ୱାସ ଅଛି। ହଁ ଶ୍ରାଦ୍ଧ ଥିଲା, ମୋ ବାପାଙ୍କର ଶ୍ରାଦ୍ଧ ଥିଲା, ମୁଁ ରୁଟି କରୁଥିଲି ତାଇରେ ଦେଖାଦେଲେ ପ୍ରଭୁ। ନାଇଁ ରୁଟିରୁ କରିଦେଲି, କରେଣ୍ଟ ପଳେଇଲା, ତାପରେ ବେଲିକିରି ରଖିଦେଲି ରୁଟି ଟାକୁ, କରେଣ୍ଟ ଆସିଲୁକୁରୁ ରୁଟି କଲି, କଲା ପରେ ପ୍ରଭୁ ମତେ ଦେଖାଦେଲେ। ମତେ ଏତେ ଖୁସି ଲାଗିଲା ଯେ ମୋ ଗୋଡ ହାତ ପୁରା ଥରିଲା ନା, ମୁଁ ଆଉ କିଛି କହିପାରିଲିନି କାହାକୁ। ଫୋନ କରି ଆମ ଦିଅର ହରିକାକୁ ଡାକିଲି ଆସ ଦେଖିବ ବୋଲି, ସତ ନା କଣ ବୋଲିକିରି ଡାକିଲି। ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଆସିକିରି ଦେଖୁଛନ୍ତି ଗାଁ ବାସୀ ମାନେ, ଏତିକି ମତେ ବହୁତ ଖୁସି ଲାଗୁଛି। ଭକ୍ତି ବୋଲେ ଭଗବାନ ଯୋଉଠେ ଭକ୍ତର ଭଗବାନ ହେଲା, ଯାର ଭକ୍ତି ଯେତିକି ଥିବ ଭଗବାନ ସେଠି ପ୍ରବେଶ ହେବେ। ଏବେ ପୂଜା ଅର୍ଚ୍ଚନା ଆରମ୍ଭରୁ ଏକା ଚାଲିଛି, ଏବେ ବି ଚାଲିଛି। କାଲି ରାତି ସନ୍ଧ୍ୟା ବେଳୁ ରାତି 12ଟା ରାତି ଯାକ ପୂଜା ଅର୍ଚ୍ଚନା ଚାଲିଛି, ସକାଳେ ପୂଜା। କାଳିଆ ଠାକୁର ଘରେ ଘରେ ପ୍ରବେଶ ହେବେ ଆଉ, ଘରେ ଘରେ ପ୍ରବେଶ ବୋଲି ଆଉ ଏବେ ହେଲେ ପ୍ରବେଶ ହେଇଛନ୍ତି। ଆଉ କାହିଁକି କଣ ହେଲା, କାଳିଆ ଠାକୁର ସମସ୍ତଙ୍କ ପାଇଁ ଗାଁ ବାସୀଙ୍କ ପାଇଁ ବୋଲି ଆଉ କୃପାରୁ ଆସିକି ପ୍ରବେଶ ହେଇଛନ୍ତି କାଳିଆ ଠାକୁର। ପରଟା ତିଆରି ହଉଥିଲା, ଆଉ ସନ୍ଧ୍ୟା ବେଳେ ଆମ ଭାଣଜି ପିଲା ପରଟା ତିଆରି କରୁଥିଲେ, ପରଟାରେ ପ୍ରବେଶ ହେଇଛନ୍ତି ପ୍ରଭୁ ଜଗନ୍ନାଥ। ପୂଜା ଅର୍ଚ୍ଚନା ଆଉ ଲୋକ ଏମିତି ଯିବା ଆସିବା କରୁଛନ୍ତି, ଦେଖା ଚାହାଁ କରୁଛନ୍ତି, ମନ୍ଦିରକୁ ଯେମିତି ଯାଉଛନ୍ତି ଆସୁଛନ୍ତି, ଲୋକଙ୍କର ସେତିକି ଭକ୍ତି ଥିବାରୁ ଲୋକ ଆସିକି ଦେଖା ଚାହାଁ କରି ଯାଉଛନ୍ତି। ସାର୍ ହଁ ବିଶ୍ୱାସ ଅଛି, ବିଶ୍ୱାସ ଥିବାରୁ ଲୋକେ ଯିବା ଆସିବା କରୁଛନ୍ତି, କଣ ହେଲା କଣ ନାହିଁ କହିକି ଲୋକେ ଆସୁଛନ୍ତି ଯାଉଛନ୍ତି ଆଉ। ହଁ ଦର୍ଶନ ସକାଳୁ କରିଥିଲି, କାଲି ବି ରାତିରେ ଆସିଥିଲି, ଦର୍ଶନ କରିଛି। ଆଉ ଭଗବାନ ଉପରେ ବିଶ୍ୱାସ ନଥିଲେ, ଭକ୍ତର ଭଗବାନ ନା, ଯଦି ଆମେ ଭକ୍ତି କରିବାନି, ପଥର ଟାକୁ ଗଲେ ଯଦି ଆମେ ଭଗବାନ ଭାବିବା, ଭଗବାନ ନାଇଁ ନା, ଭଗବାନ ଅଛନ୍ତି ନା ନାଇଁ, ଭଗବାନ ସବୁଥିରେ ଅଛନ୍ତି। ହଁ ସାର୍ ସେତିକି ଭକ୍ତି ପୂଜା ଭକ୍ତି ଲାଗିବାରୁ ଆଉ ଭଗବାନ ଠାକୁର ପ୍ରବେଶ ହେଇଛନ୍ତି ବୋଲି ଆଉ ଆମକୁ ବିଶ୍ୱାସ ଆରୁ ଆମେ ପୂଜା ବିଧି ଅର୍ଚ୍ଚନା କରୁଛୁ ଆଉ। ଅଗାଢ ବିଶ୍ୱାସ କରୁଛନ୍ତି। କାଲି ସେ ବୋଉ ପିଲାଟା ତାଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ ବୋଲି ରାତିରେ ଟିଫିନ କରିବାକୁ ରୁଟି କରୁଥିଲେ, ପରଠା କରୁଥିଲେ, ହଠାତ୍ କେତେ ଖଣ୍ଡ କରିଛନ୍ତି, ଆଉ କେତେ ଖଣ୍ଡ କରିବାକୁ କରେଣ୍ଟ ପଳେଇଛି, ବାକି ତକ ଥିଲା। ସେ ଯେମିତି କରିଛନ୍ତି, ସେ ପରଟାଟା ଉଲ୍ଟେଇ ରଖିଲାରୁ ସେ ପ୍ରତିଛବିଟା ଦେଖିଛନ୍ତି, ଠାକୁରଙ୍କ ଜଗନ୍ନାଥଙ୍କର ପ୍ରତିଛବିଟା ଦେଖିଛନ୍ତି, ଯାହାଦ୍ୱାରା କି ସେ ବିଭୋର ହେଇଯାଇଛନ୍ତି। ଆଉ ସେଠି ଭକ୍ତିର ଅନ୍ୟାନ୍ୟ ଠାକୁରଙ୍କୁ ପୂଜା କରେ, ତାଙ୍କୁ କାଳିଆ ଦେବତା ଦେଖା ଦେଇଛନ୍ତି, ଜଗନ୍ନାଥ। ଆଜିକାଲି ତ ଧର୍ମ ସମସ୍ତଙ୍କ ପାଇଁ ଅଛି, ଯିଏ ଯେତେ ନିଷ୍ଠାରେ ଠାକୁରଙ୍କ ପାଖରେ ପହଞ୍ଚେ ନିଶ୍ଚୟ ତାଙ୍କ ପାଖକୁ ଠାକୁର ଆସେ। ସେ ତାଙ୍କ ପାଖକୁ ଠାକୁର ଆସିଛନ୍ତି ଏଇ ପରଠାରେ। ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା ଯେ ଜଗନ୍ନାଥ ଏମିତି ଜଗତରନାଥ, ସେ ଇମିତିକା ରୂପରେ ମଧ୍ୟ ଭକ୍ତଙ୍କ ପାଖକୁ ଆସିପାରୁଛି। ସାହିରେ ତ ବହୁତ କୋଳାହଳ, କାଲି ସନ୍ଧ୍ୟା 6ଟା ବେଳକୁ ଯେତେବେଳେ ପ୍ରଚାରିତ ହେଲା ଏମିତି ହେଇଛି, ଏ ନିମିନା ଗାଁ ଏତେ ବଡ ଗାଁ, ଗୋଟେ 5,000 ଲୋକଙ୍କର ଅବସ୍ଥିତ ଗାଁ, ସେମାନେ ସମସ୍ତେ ପ୍ରତ୍ୟେକ ଅଘର ପ୍ରତି ଲେଡିଜ ଜେଣ୍ଟସ ଆସିକି ଦେଖିଛନ୍ତି ପୂଜା ଅର୍ଚ୍ଚନା। ଆଉ ଜୟ ଜଗନ୍ନାଥ ଗୁରାଳି ମଧ୍ୟ ବୋଲ ପକେଇଛନ୍ତି। ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ମନୋବୃତ୍ତି ହେଇଛି, ଯାହାଦ୍ୱାରା କି ତାଙ୍କ ଘରକୁ ବିଭିନ୍ନ ଲୋକ କହୁଛନ୍ତି ଠାକୁରଙ୍କୁ କଣ କରୁଛ, କଣ କରୁଛ, ଏଇ ସକାଳୁ ମଧ୍ୟ ଏମିତି ରୁଣ୍ଡ ହେଇକି ଚାଲିଛି। ମୋର 100% ବିଶ୍ୱାସ, କାହିଁକି ନା କେତେ ମାନେ ବିଜ୍ଞାନ ଯେତେ ଉପରକୁ ଗଲେ ମଧ୍ୟ ଏଇ ଜିନିଷଟାକୁ ସେ ଆକଳନ କରିପାରିବେନି, ଯାହାଟା କି ଲୋକଙ୍କ ମନ ଭିତରେ ଆଜି ଆନ୍ଦୋଳିତ ହେଇଛି ଯେ ଜଗନ୍ନାଥ ଆମ ସନାତନ ଧର୍ମ ଯିଏ ମୁଖ୍ୟ ଦେବତା, ସେ ମଧ୍ୟ ଘରେ ଘରେ ଆସିକି ପ୍ରବେଶ ହେଇପାରୁଛି।